ଆମ ପୃଥିବୀରେ ତଥା ଭାରତରେ କରୋନା ଡିଜିଜ୍, ଯେଉଁଟା ଗୋଟେ ଭାଇରାଲ ଡିଜିଜ୍, କୋଭିଡ-19 ଯେଉଁଟା କୁହାଯାଏ, ସେ ବହୁତ ସଂକ୍ରାମିତ ହେବାରେ ଲାଗିଛି। ଏଇ ବେମାରୀ ପ୍ରଥମେ ଚାଇନାରେ ବାହାରିଲା। ଏଇଟା ବାଦୁଡ଼ିଠୁ ଟ୍ରାନ୍ସମିସନ୍ ହେଇଛି ହ୍ୟୁମାନ୍ ମାନଙ୍କୁ। ତାପରେ ଏଇଟା ଡିଜିଜ୍ ଚାଇନାରେ ବହୁତ ପ୍ରୋଗ୍ରେସ୍ କରିଥିଲା। ବହୁତ ଲୋକ ସେଥିରେ ଆକ୍ରାନ୍ତ ହୋଇଥିଲେ ଏବଂ ପ୍ରାୟ 5000 ଲୋକ ଏଥିରେ ମୃତ୍ୟୁ ହୋଇଥିଲା ୱୁହାନ ସହରରେ। ତାପରେ ଇଣ୍ଟରନ୍ୟାସନାଲ ଟ୍ରାଭେଲ ଯୋଗୁଁ ସେହି ସହରରୁ ଅନ୍ୟ ୟୁରୋପିଆନ କଣ୍ଟ୍ରି, ଆମେରିକା ତଥା ପ୍ରାୟ 160ଟା ଦେଶରେ ଏହି ବେମାରୀ ଏବେ ଚାଲିଛି। এই ବେମାରୀଟା ଏତେ ଇମ୍ପୋର୍ଟାଣ୍ଟ କାହିଁକି? କାରଣ ଏହାର କାରଣ ହେଲା, ଏଇଟା ଗୋଟେ ବହୁତ ସଂକ୍ରାମିତ ବା ସଂକ୍ରାମିତ ଡିଜିଜ୍। ଜଣକୁ ଆଉ ଜଣକୁ ହେବା ପାଇଁ ଏଇଟା ବହୁତ ଇଜିଲି ଯାଇପାରେ। ଫିଜିକାଲ କଣ୍ଟାକ୍ଟ, ଇଭେନ୍ ହ୍ୟାଣ୍ଡସେକ୍, କାଶ, କଫ ସବୁଥିରେ ଏଇଟା ଟ୍ରାନ୍ସମିଟ୍ ହେଇପାରେ। ଏହାର ଲକ୍ଷଣ ହେଲା, ଡିଜିଜ୍ର ଲକ୍ଷଣ ହେଲା ଜ୍ୱର ହେବା, କାଶ ହେବା, ନାକରୁ ପାଣି ବୋହିବା, ଛିଙ୍କ ଆଉ ରେସ୍ପିରେଟରୀ ଡିଷ୍ଟ୍ରେସ୍, ମାନେ ନିଶ୍ୱାସ ନେବାରେ କଷ୍ଟ। ଆଉ ତାପରେ ପରେ କିଡନୀ ଫେଲିୟର ବି ହୁଏ। ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ରେସ୍ପିରେଟରୀ ଡିଷ୍ଟ୍ରେସ୍, ଯାହାକୁ ଆମେ ତା ବଢ଼ିକିରି ତାକୁ କୁହାଯାଏ ARDS, adult respiratory distress syndrome ହୁଏ। ଆଉ ଏଇ ରେସ୍ପିରେଟରୀ ଡିଷ୍ଟ୍ରେସ୍ରେ ନିଶ୍ୱାସ ନେବାରେ ବହୁତ କଷ୍ଟ ହୁଏ ଏବଂ ତାପରେ ସାଧାରଣତଃ ମୃତ୍ୟୁ ହୋଇଥାଏ। ଏ ARDS ହେଉଛି ଏହାର ସବୁଠୁ ବହୁତ ଡେଞ୍ଜରସ୍ ଜିନିଷ, ଏଡଲ୍ଟ ରେସ୍ପିରେଟରୀ ଡିଷ୍ଟ୍ରେସ୍ ସିଣ୍ଡ୍ରୋମ୍। ଆଉ ସ୍ପେଶିଆଲି ଏଇଟା ବେଶୀ ହୁଏ ଯେଉଁମାନଙ୍କର ବୟସ 60 ଉପରକୁ ବେଶୀ। ଯେତେ ବୟସ ବେଶୀ ହୁଏ, ଏ ଡିଜିଜ୍ ସେତେ ସାଂଘାତିକ। 60ରୁ ଅଧିକା ହେଲେ, 70ରୁ ଅଧିକା ହେଲେ ଆହୁରି ସାଂଘାତିକ। 80, 90 ସବୁରେ ହୁଏ। ଆଉ ଯଦି କନକମିଟେଣ୍ଟ ଡିଜିଜ୍ ଥାଏ, ଯାହାକି କାହାର ରହିଲା ଡାଇବେଟିସ୍ ହେଲା, କାହାର ହାର୍ଟ ଫେଲିଓର ହେଲା, କାହାର ରହିଲା ଆପଣଙ୍କର ଧରନ୍ତୁ କ୍ୟାନ୍ସର ଅଛି, ଏଇ ବେମାରୀର ଯେଉଁମାନେ ଥାଆନ୍ତି, ତାଙ୍କୁ ଏ ଡିଜିଜ୍ ଯଦି ହୁଏ, ତେବେ ଏହା ସାଧାରଣତଃ ସାଂଘାତିକ ହେଇଥାଏ। ଏହାର ମୋର୍ଟାଲିଟି ରେଟ୍ ହେଉଛି ପ୍ରାୟ 3%। ସାଧାରଣ ଫ୍ଲୁର ମୋର୍ଟାଲିଟି ରେଟ୍ ହେଉଛି 0.1%। ତେଣୁ ଏହା ପ୍ରାୟ 10-30 ଗୁଣା ଡେଞ୍ଜରସ୍ ସାଧାରଣ ଫ୍ଲୁଠାରୁ। ତେବେ ଏଥିରେ ୱାରିଡ୍ ହେବାର ତ ନାହିଁ। ଭାରତରେ ବର୍ତ୍ତମାନ ପ୍ରାୟ 140, 142 କେସ୍ ହେଲାଣି, ଯାହା ଭିତରୁ ତିନୋଟି ଡେଥ୍ ହେଇଛି। ତେଣୁ ଭାରତରେ ସଂକ୍ରମଣ ବହୁତ କମ୍। କିନ୍ତୁ ଆମେ ଏଥିରେ କମ୍ପ୍ଲାସେଣ୍ଟ ହେଲେ ହେବ ନାହିଁ, କାହିଁ ଏହା ବର୍ତ୍ତମାନ ଇଣ୍ଡିଆରେ ଷ୍ଟେଜ୍ 2ରେ ଅଛି। ଷ୍ଟେଜ୍ 2 ମାନେ ହେଉଛି ଯେଉଁମାନେ ବାହାର ଲୋକରୁ, ବାହାରୁ, ଯେଉଁମାନେ ଭାରତ ବାହାରୁ ଆସିଛନ୍ତି ଭାରତକୁ, ସେମାନଙ୍କର ଇନଫେକ୍ସନ୍ ଥିଲା, ତାଙ୍କ କଣ୍ଟାକ୍ଟରେ ଯେଉଁମାନେ ଅଛନ୍ତି, ତାଙ୍କ ପାଖକୁ ଲିମିଟ୍ ହେଇକିରି ବର୍ତ୍ତମାନ ଅଛି। ତ ବାହାରୁ ଆସିଥିବା ଲୋକ ଯେଉଁମାନେ କି ବେମାରୀ ଆଣିଛନ୍ତି, ସେମାନେ ଏଫେକ୍ଟ ହେଇଛନ୍ତି। ତାଙ୍କ ସାଙ୍ଗରେ ଯେଉଁମାନେ ଅଛନ୍ତି, ତାଙ୍କ ପରିବାର ବର୍ଗ କିମ୍ବା କ୍ଲୋଜ୍ ଆସୋସିଏଟ୍ସ, ସେମାନେ କିଛି ଏଫେକ୍ଟ ହେଇଛନ୍ତି। ତେଣୁ ଏ ଷ୍ଟେଜ୍ 2ରେ ଯଦି ବେମାରୀ ରହେ, ଏଇଟା ଅଟୋମେଟିକ୍ ଡାଇ ଡାଉନ୍ କରିବ। ତାର ପ୍ଲାଟ୍ୟୁ କର୍ଭ ପ୍ଲାଟ୍ୟୁ ହେଇଯିବ, ବହୁତ ଲୋକ ଏଫେକ୍ଟ ହେବେନି। କିନ୍ତୁ ଯଦି ଏଇଟା ଷ୍ଟେଜ୍ 3କି ଚାଲିଯାଏ, ମାନେ କମ୍ୟୁନିଟି ଦ୍ୱାରକୁ ଚାଲିଯାଏ, ତେବେ ଏହା ବହୁତ ଭୟାବହ ହେବ ଏବଂ ଶହ ଶହ ଲୋକ, ହଜାର ହଜାର ଲୋକ ଏଥିରେ ଏଫେକ୍ଟ ହେବେ। ଏମିତି ହେଲେ ଦେଶର ଇକୋନୋମିଠୁ ଆରମ୍ଭ କରି ଡେଥ୍ ରେଟ୍ ପର୍ଯ୍ୟନ୍ତ ସବୁ ବଢ଼ିଯିବ। ତେଣୁ ଆମର ଦାୟିତ୍ୱ ବର୍ତ୍ତମାନ ହେଉଛି ଏ ଡିଜିଜ୍ଟା ଷ୍ଟେଜ୍ 2ରେ କେମିତି ରଖିବା। ଏଥିପାଇଁ କାରଣ ହେଲା, ଯେଉଁମାନେ ବାହାରୁ ଆସୁଛନ୍ତି, ତାଙ୍କୁ କ୍ୱାରେଣ୍ଟାଇନ୍ରେ ରହିବା ଦରକାର 14 ଦିନ। କାହିଁ 14 ଦିନ ପରେ ଡିଜିଜ୍ ଅଟୋମେଟିକାଲି ଡାଇ ଡାଉନ୍ ହେଇଯାଏ। ତାଙ୍କର ଯେଉଁ ଆସୋସିଏଟ୍ ଅଛନ୍ତି, ସେମାନେ କ୍ୱାରେଣ୍ଟାଇନ୍ରେ ରହିବେ, ଘରୁ ବାହାରିବେନି। ଆଉ ଯେଉଁମାନେ ବେମାରୀ ହେଲା, ତାଙ୍କୁ ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ କରିବା ଦରକାର। ଆଉ ଯଦି ଷ୍ଟେଜ୍ 2ରୁ ଏଇଟା ନ ବଢ଼େ, ଷ୍ଟେଜ୍ 3କି ନ ଯାଏ, ତେବେ ପ୍ରାୟ 2 ହପ୍ତାରୁ 4 ହପ୍ତା ପରେ ଏ ଡିଜିଜ୍ ଅଟୋମେଟିକାଲି କମିଯିବ। ବର୍ତ୍ତମାନ ଚାଇନାରେ ଡିଜିଜ୍ କମିଗଲାଣି 4 ହପ୍ତା ପରେ। ସେଟା ଡିସେମ୍ବର ମାସରେ ଆରମ୍ଭ ହୋଇଥିଲା, ବର୍ତ୍ତମାନ ମାର୍ଚ୍ଚ ବେଳକୁ ଏଇଟା ବହୁତ କମିଗଲାଣି। କିନ୍ତୁ ଯେଉଁ ଦେଶରେ ପରେ ପରେ ଡେଭଲପ୍ କରିଛି, ଯେମିତି ଇଟାଲୀ ହେଲା, ସାଉଥ ଆରବ ହେଲା, ଆଉ ଇଏ ଆଫଗାନିସ୍ତାନ, ଏସବୁ କଣ୍ଟ୍ରି ଗୁଡ଼ାକରେ, ଇଟାଲୀରେ ସ୍ପେଶିଆଲି ବହୁତ, ସ୍ପେନରେ ବି ହେଲାଣି ବହୁତ ଗୁଡ଼େ। ତେଣୁ ଏଇ ଦେଶରେ ବର୍ତ୍ତମାନ ଏଇଟା ବଢ଼ି ବଢ଼ି ଚାଲିଛି। ଆଉ ଇଣ୍ଡିଆରେ ବର୍ତ୍ତମାନ ଏଇଟା ପ୍ରଥମ ଷ୍ଟେଜ୍ ଅଛି। ଯାହା ଯେମିତି ପ୍ରଥମ ଷ୍ଟେଜ୍ ଡିସେମ୍ବର ମାସରେ ଚାଇନାରେ ଥିଲା, ସେଇଟା ଏବେ ଇଣ୍ଡିଆରେ ଅଛି। ତେଣୁ ଆମେ ଦେଖିବା ଦରକାର ଯେ ଏଇ ଡିଜିଜ୍ ଯେମିତି ଫର୍ଦର ପ୍ରୋଗ୍ରେସ୍ ନ ହୁଏ। ତେଣୁ ନିଜର କେୟାର କେମିତି ନେବେ ନା, ଯେତେବେଳେ କୌଣସି ବି ଏମିତି ପେସେଣ୍ଟକୁ ଦେଖିବେ, ତାର ପାଖାପାଖି ଯିବେ ନାହିଁ। ଆଟଲିଷ୍ଟ ଗୋଟେ ସେଫ୍ ଡିଷ୍ଟାନ୍ସରେ ରହିବେ। ପ୍ରାୟ 3 ଫୁଟରୁ 6 ଫୁଟ ହେଉଛି ସେଫ୍ ଡିଷ୍ଟାନ୍ସ। କାହିଁ ଭାଇରସ୍ ଗୁଡ଼ା କାଶରେ ଯାଏ, କାଶରେ ଡ୍ରପଲେଟ୍ ଇନଫେକ୍ସନ୍ ହେଇକି ଜଣକୁ ଆଉ ଜଣଙ୍କ ପାଖକୁ ଯାଏ। ତେଣୁ ଯଦି ଏ କିନ୍ତୁ ସେଟା 3 ଫୁଟରୁ ଅଧିକା ଯାଏନି, ପ୍ରାୟ ମ୍ୟାକ୍ସିମମ୍ ହେଲେ 6 ଫୁଟ ଯିବ। ଯଦି 6 ଫୁଟ ଡିଷ୍ଟାନ୍ସ ରହିଲେ ସେଗୁଡ଼ା ଆପଣଙ୍କୁ ଏଫେକ୍ଟ କରିବନି। ସେମାନେ ସେ ହାତ ମିଳେଇବେ ନାହିଁ। ତାପରେ ଯଦି ଯେଉଁମାନଙ୍କର ଏଫେକ୍ଟ ହେଇଛି, ସେମାନେ ସବୁବେଳେ କାଶିଲା ବେଳକୁ ହାତଟାକୁ ଏମିତି ରଖି କାଶିବେ, ଏଇ ଜାଗାରେ କାଶିବେ, ଏମିତି କରି କାଶିବେ, ହାତରେ ଏମିତି କାଶିବେନି। ଯେଉଁମାନେ ଏଫେକ୍ଟ ହେଇଛନ୍ତି ବା ଯେଉଁମାନଙ୍କର କଣ୍ଟାକ୍ଟରେ ଆସିଛନ୍ତି, ଏଫେକ୍ଟେଡ୍ ଲୋକର କଣ୍ଟାକ୍ଟରେ ଆସିଛନ୍ତି, ଛେପ ଫେପ ବାହାରେ ପକାଇବେ ନାହିଁ। ନାକରୁ ପାଣି ବୋହୁଥିଲେ ବାହାରକୁ ଯିବେ ନାହିଁ। ଆଉ ନିଜେ ସେଲ୍ଫ କ୍ୱାରେଣ୍ଟାଇନ୍ କରିବେ। ସେଲ୍ଫ କ୍ୱାରେଣ୍ଟାଇନ୍ ହେଉଛି ବହୁତ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଆଉ ବର୍ତ୍ତମାନ ଏ ଯେଉଁ ମଲ୍ ଫଲ୍ ବନ୍ଦ ହେଉଛି, ଯେଉଁ ପବ୍ଲିକ୍ ଗ୍ୟାଦରିଂ, ସିନେମା ହଲ୍ ସବୁରେ, ତୀର୍ଥ ସ୍ଥାନ ଗୁଡ଼ାକରେ ଯେଉଁ ଗ୍ୟାଦରିଂ କମା ହେଇଛି, ଏହାର ମେନ୍ କାରଣ ହେଉଛି କମ୍ୟୁନିଟିକୁ ନ ଯିବା ପାଇଁ। ତେଣୁ ଆମେ ସମସ୍ତେ ଏଥିରେ ସହଯୋଗ କରିବା ଦରକାର। ଆଉ ନିଜେ ଯେତେବେଳେ ବି ବାହାରକୁ ଯିବେ କି ଘରକୁ ଆସିବେ, ଆପଣ ଭଲ ରୂପେ ସାବୁନରେ ହାତ ଧୋଇବେ। ସାବୁନରେ ହାତ ପ୍ରାୟ 20 ସେକେଣ୍ଡ ପର୍ଯ୍ୟନ୍ତ ଧୋଇବା ଦରକାର। ସବୁ ହାତର ଆଗ ପଛ ଯେ ପ୍ରିଭିୟସ୍ ଏ ଯେଉଁ ହାତର ମଝିରେ ଜିନିଷ, ପୁରା ଆଙ୍ଗୁଠି, ନଖ ଟିପ ସବୁ ଭଲ ରୂପେ ପ୍ରାୟ 20 ସେକେଣ୍ଡ ଧରି ଧୋଇନେବେ। ଆଉ ମାସ୍କ ପିନ୍ଧିକି ବାହାରକୁ ଯିବେ ଯଦି ଏଫେକ୍ଟେଡ୍ ଏରିଆକୁ ଯାଉଛନ୍ତି କି ଗୋଟେ କମ୍ୟୁନିଟିକି ଯାଉଛନ୍ତି। ଆଉ ଲୁଗାପଟାକୁ ସବୁବେଳେ ବାହାରକୁ ବାହାର କରିଦେଉଥିବେ, ଆସିଲା ପରେ ସେଟାକୁ ଧୁଆଧୁଇ କରିବେ। ଯଦି ଏଇ ପ୍ରକାର ଆମେ ଯଦି ଆଉ ପ୍ରାୟ 2 ହପ୍ତାରୁ 4 ହପ୍ତା କରିବା, ତେବେ ଡିଜିଜ୍ ଅଟୋମେଟିକାଲି ଡାଇ ଡାଉନ୍ କରିବ। ତେଣୁ ଆମର ପ୍ରିକସନ୍ ନେବା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। ଯଦିଓ ଡିଜିଜ୍ ବହୁତ ଡେଞ୍ଜରସ୍, ବର୍ତ୍ତମାନ ଇଣ୍ଡିଆରେ ବହୁତ ଲିମିଟେଡ୍ ଅଛି। ଆଉ ଆମେ ସବୁ କେୟାରଫୁଲ୍ ହେଲେ ଏହା ଫର୍ଦର ପ୍ରୋଗ୍ରେସ୍ କରିବ ନାହିଁ। ଧନ୍ୟବାଦ।